ନମସ୍କାର ମୋର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଜି ମୁଁ ପୁଣି ରୀତି ସାହିତ୍ୟ ଉପରେ କେତେଗୁଡ଼ିଏ ପ୍ରଶ୍ନ ନେଇ ଆସିଛି ଚାଲନ୍ତୁ ସେଗୁଡ଼ିକୁ ଆଲୋଚନା କରିବା କଳା କୌତୁକ କାବ୍ୟଟି କେଉଁ କାବ୍ୟର ପ୍ରତିସ୍ପର୍ଦ୍ଧାରେ ରଚିତ ବୋଲି ମନେହୁଏ ଉତ୍ତରଟି ହେଉଛି ଦୀନକୃଷ୍ଣଙ୍କ ରସକୋଲୋଳ ଉପେନ୍ଦ୍ର ଭଞ୍ଜଙ୍କ ଅବନା ରସ ତରଙ୍ଗର ବିଶେଷତ୍ୱ କ'ଣ ଏହାର କୌଣସି ଅକ୍ଷର ବନାନଯୁକ୍ତ ନୁହେଁ ଉପେନ୍ଦ୍ର ଭଞ୍ଜଙ୍କ ଚଉତିରିଶ ଛାନ୍ଦଯୁକ୍ତ କେଉଁ କାବ୍ୟ କଠାରୁ କ୍ଷୟ ପର୍ଯ୍ୟନ୍ତ ଚଉତିରିଶଟି ଅକ୍ଷର କ୍ରମାନ୍ୱୟରେ ଆଦ୍ୟରେ ରଖି ଗୋଟିଏ ଗୋଟିଏ ଛାନ୍ଦ ରଚିତ ଉତ୍ତରଟି ହେଉଛି ଛାନ୍ଦ ଭୂଷଣ ଛାନ୍ଦ ଭୂଷଣର କଥାବସ୍ତୁ କ'ଣ ଉତ୍ତରଟି ହେଉଛି କୃଷ୍ଣଙ୍କ ଗୋପ ଲୀଳା ଉପେନ୍ଦ୍ର ଭଞ୍ଜଙ୍କ ଗୀତାଭିଧାନ କେଉଁ ପ୍ରକାର ଗ୍ରନ୍ଥ ଉତ୍ତରଟି ହେଉଛି ଅଭିଧାନ ଉପେନ୍ଦ୍ର ଭଞ୍ଜଙ୍କ ଚିତ୍ରକାବ୍ୟ ବନ୍ଧୋଦୟଟି କି ପ୍ରକାର ଗ୍ରନ୍ଥ ଉତ୍ତରଟି ହେଉଛି ଚିତ୍ରକାବ୍ୟ ଚିତ୍ରକାବ୍ୟ ବନ୍ଧୁଦ୍ୱୟ କାବ୍ୟରେ କେତୋଟି ଚିତ୍ରବନ୍ଧ ରହିଛି ଉତ୍ତରଟି ହେଉଛି ବୟାଅଶୀ ଉପେନ୍ଦ୍ରଭଞ୍ଜ ସ୍ୱରଚିତ କେଉଁ କାବ୍ୟରେ ସେହି ପର୍ଯ୍ୟନ୍ତ ରଚିତ ତାଙ୍କ ରଚନାବଳୀର ଏକ ତାଲିକା ଦେଇଛନ୍ତି ଉତ୍ତରଟି ହେଉଛି ଚିତ୍ରକାବ୍ୟ ବନ୍ଧୁଦ୍ୱୟ କେଉଁ ତିନୋଟି ଉପେନ୍ଦ୍ରଭଞ୍ଜଙ୍କର ପୌରାଣିକ କାବ୍ୟ କଳା କୌତୁକ ବୈଦେଶିକ ବିଳାସ ଓ ସୁଭଦ୍ରା ପରିଣୟ କେଉଁ ଦୁଇଟି ଉପେନ୍ଦ୍ର ଭଞ୍ଜଙ୍କ ଚୌତିଶା ନୀଳାଦ୍ରିଶ ଚୌତିଶା ଓ ଯମକରାଜ ଚୌତିଶା ତାରକା ମନ୍ତ୍ର ପର ସା ଦେ ମୋହର କବି ପଣ ଉଦେ ଏ ଉକ୍ତିଟି ଭଞ୍ଜଙ୍କର କେଉଁ କାବ୍ୟରୁ ଆନିତ ଉତ୍ତରଟି ହେଉଛି ଲାବଣ୍ୟବତୀର ଷୋଳଶ ଛାନ୍ଦରୁ ଆନିତ ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ ଭ୍ରମନ୍ତି ଭ୍ରମରେ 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 ଶୋଭିତ ଏ ଏ ଉଦ୍ଧତିଟି ଭଞ୍ଜଙ୍କ କେଉଁ କାବ୍ୟରୁ ଆନିତ ଉତ୍ତରଟି ହେଉଛି ଲାବଣ୍ୟବତୀ

କେଉଁ କାର୍ଯ୍ୟ ଅଛି ତହିଁ କୃଷ୍ଣ କଥା ଥାଉ କଳ୍ପୁ କଳ୍ପୁଛି ଯାହା ଅଭିଘ୍ନେ ସମାପତ ହେଉଛେ ଏ ଉଦ୍ଧୃତିଟି ଛାନ୍ଦ ଭୂଷଣର କେଉଁ ଛାନ୍ଦର ପାଦ ଏ ଉଦ୍ଧତିଟି ଛାନ୍ଦ ଛାନ୍ଦଭୂଷଣର ପ୍ରଥମ ଛାନ୍ଦର ପାଦ ପରଦ୍ରବ୍ୟ ପର ସ୍ଥିରୀ ହରଣକୁ ଲେଖୁ ଶୁଭ କରି ତହୁଁ ମରଣକୁ ଏ ପଦଟି କେଉଁ କାବ୍ୟର ଉତ୍ତରଟି ହେଉଛି ଲାବଣ୍ୟବତୀ କିହେବ ଇନ୍ଦ୍ର ହୋଇଲେ ସର୍ବ ସମ୍ପଦରେ ଯେ ସ୍ଥିରହୀନ ଠାରୁ ପାପି ନାହିଁ ଏ ସଂସାରେ ଯେ ଏ ଦୁଇ ପଙ୍କି ଲାବଣ୍ୟବତୀର କେଉଁ ଛାନ୍ଦରୁ ଆସିଅଛି ଉତ୍ତରଟି ହେଉଛି ଅଠେଇଶ ତମ ଛାନ୍ଦରୁ ଆସିଅଛି ଉପେନ୍ଦ୍ରଭଞ୍ଜ କେଉଁ ଉପାଧିର ଅଧିକାରୀ ନୁହଁନ୍ତି ଉତ୍ତରଟି ହେଉଛି କବିଭୂଷଣ ଖୋର୍ଦ୍ଧା ରାଜା ଉପେନ୍ଦ୍ରଭଞ୍ଜଙ୍କୁ କେଉଁ ଉପାଧିରେ ଭୂଷିତ କରିଥିଲେ ମଙ୍ଗରାଜ କବି ବିଚାରିଲା ବିଚିତ୍ର ହେଲା ତୁମ୍ବି ବୁଡ଼ିଲା ନରହି ଶୈଳ ସଲିଳ ଉପରରେ ରହିଲା ଉକ୍ତ ପଦଟି ଉକ୍ତ ପଦଟିରେ କେଉଁ ଅଳଙ୍କାର ପ୍ରୟୋଗ ହେଉଛି ଉତ୍ତରଟି ହେଉଛି ଉପମା ଅଳଙ୍କାର ଦେଖରେ ନଳିନୀ ନଳିନୀ ନଳିନୀରେ ପୁରୀତ ଭ୍ରମନ୍ତି ଭ୍ରମରେ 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 ଶୁଭିତ ଏହା କେଉଁ ଅଳଙ୍କାରର ଏକ ପ୍ରକୃଷ୍ଟ ପ୍ରୟୋଗ ଉତ୍ତରଟି ହେଉଛି ମଧ୍ୟଜମକ ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ ଅହି ମକର ତାପନାଶେ ଶୋଭା ସାରସ ବକ୍ରେ ଏହି ଉଦ୍ଧତିଟିରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି ଉତ୍ତରଟି ହେଉଛି ସର୍ବଜମକ ଦର ଚୟ ହର ଧୀର ପ୍ରଶଂସାର ସାର ସାୟ କର କର ଏ ସଂସାର ଏହି ଏହା କେଉଁ ଜମକର ଏକ ସୁନ୍ଦର ଉଦାହରଣ ଉତ୍ତରଟି ହେଉଛି ପ୍ରାନ୍ତ ଜମକ ଦେଖିନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି ରକ୍ଷା କେମନ୍ତେ କରି କରିବା ମତ କରି ଗତି କି ଏମନ୍ତ ବିଚାରି ସେ ଏହା କେଉଁ ଅନୁପ୍ରାସ ଅନ୍ତର୍ଗତ ଉତ୍ତରଟି ହେଉଛି ବୃତାନୁପ୍ରାସ ପାଞ୍ଚ ମନ୍ଦର କୁଚ ବଢ଼ିବାରେ କିମ୍ପା ବୁଡ଼ି ନମଲି ପାରବାରେ ଏଇଠି କେଉଁ ଅଳଙ୍କାରର ପ୍ରୟୋଗ ହୋଇଛି ଉତ୍ତରଟି ହେଉଛି ପ୍ରତୀପ ଅଳଙ୍କାର ଏବେ ଆମେ କସ୍ତମ୍ଭରୁ ଖ ସ୍ତମ୍ଭକୁ ଯୋଡ଼ିବା ଲାବଣ୍ୟବତୀ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ବୈଦେଶୀଶ ବିଳାସ ରସଲେଖା ଛଅ ସ୍ତମ୍ଭରେ ରହିଛି ବିଭିନ୍ନ ଦେବଦେବୀ ଶ୍ରୀରାମ ବିଷ୍ଣୁ ଓ ଶିବ ଶ୍ରୀଜଗନ୍ନାଥ ଲାବଣ୍ୟବତୀରେ ଶ୍ରୀରାମଙ୍କୁ ସ୍ତୁତି କରାଯାଇଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଶ୍ରୀଜଗନ୍ନାଥଙ୍କୁ ବନ୍ଦନା କରାଯାଇଛି ବୈଦହିସ ବିଳାସରେ ବିଭିନ୍ନ ଦେବଦେବୀଙ୍କୁ ବନ୍ଦନା କରାଯାଇଛି ରସଲେଖାରେ ବିଷ୍ଣୁ ଓ ଶିବଙ୍କୁ ବନ୍ଦନା କରାଯାଇଛି ଏବେ ଦେଖିବା ପ୍ରେମ ସୁଧାନିଧି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲାବଣ୍ୟବତୀ ବୈଦହିସ ବିଳାସ ଖ ସ୍ତମ୍ଭରେ ରହିଛି ଚିତ୍ରପଟ ଦେଖି ଜୀବନ ସାଥୀ ନିର୍ବାଚନ ଅଳଙ୍କାରର ବିଶାଳ ବାରିଧି ସଦୃଶ ଚିତ୍ତାକ୍ଷର ପଦ୍ଧତିରେ ଋତୁବର୍ଣ୍ଣନା ପ୍ରଥମ ଛାନ୍ଦଟି ଆଦ୍ୟ ଚମକରେ ଲିଖିତ ପ୍ରେମ ସୁଧାନିଧି ପ୍ରେମ ସୁଧାନିଧିର ପ୍ରଥମ ଛାନ୍ଦଟି ଆଦ୍ୟ ଚମକରେ ଲିଖିତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚିତ୍ତାକ୍ଷର ପଦ୍ଧତିରେ ଋତୁବର୍ଣ୍ଣନା କରିଛନ୍ତି କବି ଲାବଣ୍ୟବତୀରେ ଚିତ୍ରପଟ ଦେଖି ଜୀବନ ସାଥୀ ନିର୍ବାଚନ ହୋଇଛି बैद्य हिस्सा बेलास अलंकार विशाल बारिधि सदृश अटे